ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ବ୍ରାହ୍ମଣତା ଗ୍ରାମରେ ଘେରାବନ୍ଦୀରୁ ମୁକ୍ତି ପାଇଁ ଗତ 3 ଦିନ ଧରି ମନୋରଞ୍ଜନ ନାୟକ ଏବଂ ତାଙ୍କ ପରିବାରବର୍ଗ ଅନଶନରେ ବସିଥିଲେ। ବୁଧବାର ଦିନ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଭବତରଣ ସାହୁ, ସ୍ଥାନୀୟ ତହସିଲଦାର ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଅନଶନକାରୀଙ୍କ ସହ ଆଲୋଚନା ଓ ତାଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନର ଜବନିକା ପଡ଼ିଥିଲା। ସୂଚନାଯୋଗ୍ୟ, ମନୋରଞ୍ଜନଙ୍କ ଘର ଆଗରେ ତାଙ୍କର ପଡ଼ୋଶୀ ନିଗମାନନ୍ଦ ଗିରି ଏକ ସରକାରୀ ଜାଗାକୁ ଜବରଦଖଲ କରିନେବାରୁ ମନୋରଞ୍ଜନଙ୍କ ପରିବାର ଦୀର୍ଘ 10 ବର୍ଷ ଧରି ଘେରାବନ୍ଦୀ ଜୀବନ ବିତାଇ ଆସୁଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ନ୍ୟାୟ ପାଇଁ ବାରମ୍ବାର ଆବେଦନ କରି ନିରାଶ ହୋଇ ଶେଷରେ ସୋମବାରଠାରୁ ବସ୍ତା ତହସିଲ ଆଗରେ ପରିବାର ଲୋକେ ଆମରଣ ଅନଶନରେ ବସିଥିଲେ। ବ୍ରାହ୍ମଣତା ଗ୍ରାମର ମନୋରଞ୍ଜନ ନାୟକ ଏବଂ ତାଙ୍କ ସ୍ତ୍ରୀ ନମିତା ନାୟକ ତାଙ୍କର ସେ ଯେଉଁ ଘରକୁ ଯେଉଁ ରାସ୍ତା ଯାଇ ପାରିପାରୁନାହାନ୍ତି, ସେଥିପାଇଁ ହେଉଛି ସେମାନେ ତହସିଲ ବସ୍ତା ତହସିଲ ସମୟରେ ଧାରଣାରେ ବସିଥିଲେ। ଏବଂ ଯେହେତୁ ତାଙ୍କ ଜମି ସାମ୍ନାରେ କିଛି ଆଇନଗତ ପ୍ରତିବନ୍ଧକ ରହିଛି ଯା ରାସ୍ତା ପାଇଁ, ସେଥିପାଇଁ ଆଜିର ଯେଉଁ ବୈଠକ ହୋଇଥିଲା ତାଙ୍କର ଯେଉଁମାନେ ପରିବାରବର୍ଗ ବସିଥିଲେ, ପରିବାରବର୍ଗ ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏଠି ବସିକି ସମାଧାନ କଲୁ। ଯେହେତୁ ସେଇଟା ଆଇନଗତ ପ୍ରତିବନ୍ଧକ କିଛି ରହିଛି, ତାକୁ ଆଇନଗତ କିଭଳି ପ୍ରତିକାର କରିବେ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ତାଙ୍କର ଏସବୁ ଶୁଣିଲା ପରେ ତାଙ୍କର ଅନଶନ ଭଙ୍ଗ କରିଛନ୍ତି। ସରକାର ନିଷ୍ପତ୍ତି ଯେହେତୁ ଆଇନଗତ ପ୍ରତିବନ୍ଧକ ଅଛି ତାଙ୍କୁ ହିଁ ନିଜକୁ ନେବା ପାଇଁ ହେବ, ସେଥିପାଇଁ ତାଙ୍କୁ ମଧ୍ୟ ଯାହା ଅଲ୍ଟରନେଟିଭ୍ ବାଟ ଅଛି ସେ ବାଟ ହେଉଛି ତାଙ୍କୁ ବତା ହେଇଛି, ସେଟା ତାଙ୍କ ଉପରେ ନିର୍ଭର କରେ ସେ କେଉଁ ପଦକ୍ଷେପ ଗ୍ରହଣ କରିବେ।